ନମସ୍କାର ଦୋସ୍ତ। ହିନ୍ଦୁ ଧର୍ମର କୌଣସି ନା କୌଣସି ପୁରାଣ ଗ୍ରନ୍ଥରେ ଆପଣମାନେ ନିଶ୍ଚିନ୍ତ ସାତ ଚିରଜୀବୀଙ୍କ ବିଷୟରେ ପଢ଼ିଥିବେ। ଅଶ୍ୱତ୍ଥମା ବଲିର୍ବ୍ୟାସ ହନୁମାଂଶ୍ଚ ବିଭୀଷଣଃ କୃପଃ ପରଶୁରାମଶ୍ଚ ସପ୍ତଏତୈ ଚିରଞ୍ଜୀବିନଃ ସପ୍ତୈତାନ୍ ସଂସ୍ମରन् ନିତ୍ୟ ମାର୍କଣ୍ଡେୟ ସ୍ଥାଷ୍ଟମମ୍ ଜୀବେଦୋଷ ସନ୍ତୋଷୋପି ସର୍ବବ୍ୟାଧି ବିବର୍ଜିତ। ଅର୍ଥାତ୍ ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ ଏବଂ କୃପାଚାର୍ଯ୍ୟ ପରଶୁରାମ ଏହି ସାତ ଜଣ ଚିରଞ୍ଜୀବୀ ଅଟନ୍ତି। ଯଦି କୌଣସି ବ୍ୟକ୍ତି ଏହି ସାତ ଜଣ ଚିରଜୀବୀଙ୍କ ସହ ଋଷି ମାର୍କଣ୍ଡେୟଙ୍କ ନାମକୁ ପ୍ରତିଦିନ ପ୍ରାପ୍ତ ସମୟରେ ଜପ କରନ୍ତି, ତାହେଲେ ସେ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତ ହୋଇ ଦୀର୍ଘାୟୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ପାଇ ଦେବତା ହେଲେ ବି ମରଇ। ଅର୍ଥାତ୍ ଯିଏ କେହି ବି ଏହି ଧରାପୃଷ୍ଠରେ ଜନ୍ମ ନେଇଥାଏ, ସେ ନିଶ୍ଚିନ୍ତ ରୂପେ ଦିନେ ନା ଦିନେ ମୃତ୍ୟୁ ପ୍ରାପ୍ତ କରିଥାଏ, ସିଏ ଦେବତା, ରାକ୍ଷସ, ମାନବ ଯିଏ ବି ହେଉନା କାହିଁକି। ହେଲେ ଏହି ସାତ ଜଣ ଚିରଞ୍ଜୀବୀ ହେଲେ କେମିତି? ହନୁମାନଙ୍କୁ କଳିଯୁଗର ଜୀବନ୍ତ ଠାକୁର ରୂପେ ମନାଯାଏ ଏବଂ ଅନ୍ୟ ଛଅ ଜଣ ଚିରଞ୍ଜୀବୀ କଳିଯୁଗରେ ଆବିର୍ଭାବ ହେବାର ଅନେକ ପ୍ରମାଣ ମିଳେ। କିନ୍ତୁ ଏହା କିପରି ସମ୍ଭବ? ଆଜି ଏହି ଭିଡ଼ିଓରେ ଆପଣମାନେ ସଂକ୍ଷେପରେ ଜାଣିବାକୁ ପାଇବେ ଏହି ସାତ ଜଣ କିପରି ହେଲେ ଚିରଞ୍ଜୀବୀ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ଅଶ୍ୱତ୍ଥମା, ରାଜା ବଳି, ବେଦବ୍ୟାସ, ହନୁମାନ, ବିଭୀଷଣ ଏବଂ କୃପାଚାର୍ଯ୍ୟ ଭଗବାନ ପରଶୁରାମ ଏହି ସାତ ଜଣ ଚିରଞ୍ଜୀବୀ ଅଟନ୍ତି ଏବଂ ଏହି ସାତ ଜଣଙ୍କ ସହ ଋଷି ମାର୍କଣ୍ଡେୟ ମଧ୍ୟ। କେବେ କେବେ ଏମାନଙ୍କର ଆବିର୍ଭାବର ପ୍ରମାଣ କଳିଯୁଗରେ ମଧ୍ୟ ମିଳେ। ଏମାନଙ୍କ ମଧ୍ୟରୁ କେହି ଅଭିଶାପ ପାଇ ଚିରଞ୍ଜୀବୀ ହୋଇଛି ତ ଆଉ କେହି ବରଦାନ ପାଇ ଚିରଞ୍ଜୀବୀ ହୋଇଛି, ଆଉ କେହି ନିଜର ସତ୍କର୍ମ ଯୋଗୁଁ ଚିରଞ୍ଜୀବୀ ହୋଇଛି। ଏବେ ଆସନ୍ତୁ ଜାଣିବା ଏହି ସାତ ଜଣଙ୍କ ମଧ୍ୟରୁ କିଏ କିପରି ଚିରଞ୍ଜୀବୀ ହେବାର ବରଦାନ ପାଇଛି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥମା। ମହାଭାରତ ଯୁଦ୍ଧର ଅନ୍ତିମ ଚରଣରେ ଦୁର୍ଯ୍ୟୋଧନ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ସମୟରେ ତାଙ୍କର ମିତ୍ର ଅଶ୍ୱତ୍ଥମା ତାଙ୍କ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ ତାଙ୍କର ମିତ୍ର ଅଶ୍ୱତ୍ଥମାକୁ କହିଥିଲେ, ଯଦି ତୁମେ ପଞ୍ଚୁ ପାଣ୍ଡବଙ୍କର ମସ୍ତକ କାଟି ଏହି କ୍ଷଣି ମୋତେ ଦେଇପାରିବ, ତାହେଲେ ମୋ ଶରୀରର ପୀଡ଼ା ଏବଂ ମନର ପୀଡ଼ା ଦୂର ହୋଇଯିବ। ଏଥିରେ ଅଶ୍ୱତ୍ଥମା ଛଳପୂର୍ବକ ପାଣ୍ଡବମାନେ ଶୋଇଥିବା ସମୟରେ ତାଙ୍କର ମସ୍ତକ କାଟି ଆଣିଥିଲେ ଏବଂ ଦୁର୍ଯ୍ୟୋଧନକୁ ଅର୍ପଣ କରିଥିଲେ। କିନ୍ତୁ ସେହି କଟା ମସ୍ତକ ପାଣ୍ଡବଙ୍କର ନଥିଲା, ବରଂ ତାଙ୍କ ପୁତ୍ରମାନଙ୍କର ଥିଲା। ପାଣ୍ଡବମାନେ ତାଙ୍କ ପୁତ୍ରଙ୍କର ମୃତ୍ୟୁ ଖବର ପାଇବା ପରେ ଅଶ୍ୱତ୍ଥମାଙ୍କ ପାଖକୁ ଯାଇଥିଲେ। ଏଥିରେ ଅଶ୍ୱତ୍ଥମା କ୍ରୋଧିତ ହୋଇ ପାଣ୍ଡବମାନଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଅଶ୍ୱତ୍ଥମାଙ୍କର ଅସ୍ତ୍ରକୁ ରୋକିବା ନିମନ୍ତେ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। କିନ୍ତୁ ମହର୍ଷି ବ୍ୟାସ ଦୁଇ ଯୋଦ୍ଧାଙ୍କ ଅସ୍ତ୍ରକୁ ଅଟକାଇ ଦେଇଥିଲେ ଏବଂ ଦୁଇ ଜଣଙ୍କୁ ନିଜ ନିଜର ଅସ୍ତ୍ର ଫେରାଇ ନେବା ପାଇଁ ଆଦେଶ ଦେଇଥିଲେ। ଅର୍ଜୁନ ତ ନିଜର ଅସ୍ତ୍ର ଫେରାଇ ନେଇଥିଲେ, କିନ୍ତୁ ଅଶ୍ୱତ୍ଥମାକୁ ନିଜର ଅସ୍ତ୍ର ଫେରାଇ ନେବାର ବିଦ୍ୟା ଜଣା ନଥିଲା, ଯାହାଫଳରେ କି ମହର୍ଷି ଅଶ୍ୱତ୍ଥମାକୁ ତାଙ୍କ ଅସ୍ତ୍ରର ମାର୍ଗ ବଦଳାଇବା ପାଇଁ ଆଦେଶ ଦେଇଥିଲେ। କ୍ରୋଧରେ ଅଶ୍ୱତ୍ଥମା ନିଜ ବ୍ରହ୍ମାସ୍ତ୍ରର ମାର୍ଗ ବଦଳାଇ ଉତ୍ତରାଙ୍କ ଗର୍ଭରେ ବଢ଼ୁଥିବା ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କ ଉପରକୁ ପ୍ରୟୋଗ କରିଥିଲେ, ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ତାଙ୍କ ମସ୍ତକରୁ ଦିବ୍ୟମଣି କାଢ଼ି ନେଇଥିଲେ ଏବଂ ତାଙ୍କୁ ଅମର ହେବାର ଅଭିଶାପ ଦେଇଥିଲେ କି ତୁମ୍ଭେ ସର୍ବଦା ମୃତ୍ୟୁ ପାଇଁ ପ୍ରାର୍ଥନା କରିବ, କିନ୍ତୁ ତୁମ୍ଭର ମୃତ୍ୟୁ କଦାଚିତ୍ ହୋଇପାରିବ ନାହିଁ। ତୁମ୍ଭେ ସର୍ବଦା ପୀଡ଼ା ଭୋଗ କରିବ, କିନ୍ତୁ ତୁମ୍ଭର ମୃତ୍ୟୁ କେବେ ହେବ ନାହିଁ। ଯାହାଫଳରେ କି ଅଶ୍ୱତ୍ଥମାଙ୍କର କେବେ ମୃତ୍ୟୁ ହୋଇନଥିଲା ଏବଂ ସେ ଚିରଞ୍ଜୀବୀ ହୋଇଥିଲେ। ରାଜା ବଳି। ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କର ବଂଶଜ ରାଜା ବଳି ପରମ ଦାନବୀର ଥିଲେ। ସେ ନିଜ ରାଜ୍ୟରେ ଅନେକ ଧର୍ମାନୁଷ୍ଠାନ କରି ସମସ୍ତଙ୍କୁ ଦାନ ଦେଉଥିଲେ। ତାଙ୍କ ମହାନତାର ପରୀକ୍ଷା ନିମନ୍ତେ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରିଥିଲେ ଏବଂ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ଭିକ୍ଷା ମାଗିଥିଲେ। ରାଜା ବଳି ଭିକ୍ଷୁକ ବ୍ରାହ୍ମଣଙ୍କୁ ଦେଖି କହିଥିଲେ, ବ୍ରାହ୍ମଣ ଦେବତା, ଆପଣଙ୍କର ଯାହା ଇଚ୍ଛା ତାହା ମାଗନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ପ୍ରଦାନ କରିବି। ଏହାପରେ ବ୍ରାହ୍ମଣ ବେଶରେ ଥିବା ଭଗବାନ ବିଷ୍ଣୁ ବଳି ରାଜାଙ୍କୁ ମାତ୍ର ତିନି ପାଦ ଭୂମି ମାଗି ନେଇଥିଲେ। ଏଥିରେ ପରିହାସ ପୂର୍ବକ ରାଜା ବଳି କହିଥିଲେ, ବ୍ରାହ୍ମଣ ଦେବତା, ଆପଣ ମୋ ରାଜ୍ୟରୁ ନିଃସନ୍ଦେହ ତିନି ପାଦ ଭୂମି ନେଇଯାଆନ୍ତୁ। କିନ୍ତୁ ରାଜା ବଳିଙ୍କୁ ଜଣା ନଥିଲା ବ୍ରାହ୍ମଣ ବେଶରେ ଭଗବାନ ବିଷ୍ଣୁ ତାଙ୍କର ପରୀକ୍ଷା ନେଉଛନ୍ତି। ଏହାପରେ ବ୍ରାହ୍ମଣ ରୂପରେ ଥିବା ଭଗବାନ ବିଷ୍ଣୁ ନିଜର ଶରୀର ବୃଦ୍ଧି କରିଥିଲେ। ସେ ଗୋଟିଏ ପାଦ ସମଗ୍ର ପୃଥିବୀକୁ ମାପି ନେଇଥିଲେ, ଅନ୍ୟ ଗୋଟିଏ ପାଦ ସମଗ୍ର ସ୍ୱର୍ଗଲୋକକୁ ମାପି ନେଇଥିଲେ ଏବଂ ତାଙ୍କର ତୃତୀୟ ପାଦ ରଖିବା ପାଇଁ ରାଜା ବଳିଙ୍କୁ ସ୍ଥାନ ମାଗିଥିଲେ। ଏହାପରେ ରାଜା ବଳି କହିଥିଲେ, ମହାତ୍ମା, ଆପଣଙ୍କ ତୃତୀୟ ପାଦ ପାଇଁ ମୋ ପାଖରେ କୌଣସି ଭୂମି ନାହିଁ, ତେଣୁ ଆପଣ ମୋ ମସ୍ତକରେ ଆପଣଙ୍କର ପାଦ ରଖନ୍ତୁ। ଭୂମି ବଦଳରେ ମୁଁ ମୋର ମସ୍ତକ ଆପଣଙ୍କୁ ପ୍ରଦାନ କରୁଛି। ଏହାପରେ ଭଗବାନ ବିଷ୍ଣୁ ନିଜ ପାଦକୁ ବଳି ରାଜାଙ୍କ ମସ୍ତକରେ ରଖି ତାଙ୍କୁ ପାତାଳ ଲୋକକୁ ଦାବି ଦେଇଥିଲେ ଏବଂ ତାଙ୍କର ଏହି ମହାନତା ଦେଖି ତାଙ୍କୁ ଅମର ହେବାର ବରଦାନ ପ୍ରଦାନ କରିଥିଲେ। ସେବେଠାରୁ ରାଜା ବଳି ପାତାଳ ଲୋକର ରାଜା ହୋଇ ଚିରଞ୍ଜୀବୀ ହୋଇଥିଲେ। ମହର୍ଷି ବେଦବ୍ୟାସ। ମହର୍ଷି ପରାଶର ଏବଂ ସତ୍ୟବତୀଙ୍କର ପୁତ୍ର କୃଷ୍ଣ ଦ୍ୱୈପାୟନ ଜନ୍ମ ହେବା କ୍ଷଣି ବଡ଼ ହୋଇଯାଇଥିଲେ ଏବଂ ତପସ୍ୟା ନିମନ୍ତେ ଦ୍ୱୈପାୟନ ଦ୍ୱୀପକୁ ଚାଲିଯାଇଥିଲେ। ସେ ସଦାସର୍ବଦା ଘୋର ତପସ୍ୟାରେ ଲୀନ ରହିଥିଲେ। ତାଙ୍କର ତପୋବଳରେ ସେ ଚତୁର୍ବେଦର ରଚନା କରିଥିଲେ ଏବଂ 18 ଖଣ୍ଡ ପୁରାଣ ମଧ୍ୟ ରଚନା କରିଥିଲେ। ତାଙ୍କର ମହାନତା ଏବଂ ଘୋର ତପସ୍ୟା ହେତୁ ସେ ଚିରଞ୍ଜୀବୀର ବରଦାନ ମଧ୍ୟ ପ୍ରାପ୍ତ କରିଥିଲେ। କୃଷ୍ଣ ଦ୍ୱୈପାୟନ ବେଦ ରଚନା କରିବା ହେତୁ ତାଙ୍କର ନାମ କୃଷ୍ଣ ଦ୍ୱୈପାୟନରୁ ମହର୍ଷି ବେଦବ୍ୟାସ ହୋଇଥିଲା। ସେ ସମଗ୍ର ବିଶ୍ୱରେ ଚିରଞ୍ଜୀବୀ ହୋଇ ମହର୍ଷି ବେଦବ୍ୟାସ ନାମରେ ପ୍ରସିଦ୍ଧ ହୋଇଥିଲେ। ପବନପୁତ୍ର ହନୁମାନ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ପବନପୁତ୍ର ହନୁମାନ ମଧ୍ୟ ଚିରଜୀବୀ ଅଟନ୍ତି, ଯାହାକୁ କଳିଯୁଗର ଜୀବନ୍ତ ଠାକୁର ମଧ୍ୟ କୁହାଯାଏ। ଲଙ୍କେଶ୍ୱର ରାବଣ ଦେବୀ ସୀତାଙ୍କୁ ହରଣ କରି ନେବା ପରେ ଭଗବାନ ଶ୍ରୀରାମଚନ୍ଦ୍ର ବାନରରାଜ ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରିଥିଲେ ଏବଂ ତାଙ୍କର ବିଶାଳ ବାନର ସେନା ଦ୍ୱାରା ସୀତାଙ୍କୁ ଖୋଜିଥିଲେ। ରାଜା ସୁଗ୍ରୀବଙ୍କର ଦକ୍ଷିଣ ଦିଗକୁ ଯାତ୍ରା କରିଥିବା ବାନର ସେନା ପକ୍ଷୀରାଜ ସମ୍ପାତିଙ୍କଠାରୁ ସୀତାଙ୍କର ସନ୍ଧାନ ପାଇଥିଲେ। ଏଥିରେ ସମସ୍ତ ବାନର ସେନାମାନେ ସମୁଦ୍ର ଲଙ୍ଘି ଲଙ୍କାକୁ ଯିବା ପାଇଁ ଅସମର୍ଥ ହୋଇଥିଲେ। ମାତ୍ର ପବନପୁତ୍ର ହନୁମାନ ଏକାକୀ 100 ଯୋଜନ ସମୁଦ୍ର ଲଙ୍ଘି ଲଙ୍କାକୁ ଯାତ୍ରା କରିଥିଲେ ଏବଂ ସେଠାରେ ସେ ମାତା ସୀତାଙ୍କୁ ଠାବ କରି ତାଙ୍କ ସାମ୍ନାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରିଥିଲେ। ଏହା ସହ ଲଙ୍କେଶ୍ୱର ରାବଣଙ୍କର ଅନେକ ରାକ୍ଷସ ତଥା 1 ସହସ୍ର କିଙ୍କରଗଣ, ଜମ୍ବୁମାଳୀ ଏବଂ ଅକ୍ଷୟ କୁମାରକୁ ବଧ କରି ସମ୍ପୂର୍ଣ୍ଣ ଲଙ୍କାକୁ ଜଳାଇ ଦେଇଥିଲେ। ଏଥିରେ ମାତା ସୀତା ହନୁମାନଙ୍କର ପରାକ୍ରମ ଏବଂ ତାଙ୍କର ରାମଭକ୍ତିକୁ ଦେଖି ତାଙ୍କୁ ଅମର ହେବାର ବରଦାନ ପ୍ରଦାନ କରିଥିଲେ। ସେବେଠାରୁ ଭଗବାନ ହନୁମାନ ଚିରଞ୍ଜୀବୀ ଅଟନ୍ତି ଏବଂ ତାଙ୍କୁ କଳିଯୁଗର ଜୀବନ୍ତ ଠାକୁର ମଧ୍ୟ କୁହାଯାଏ। ଋଷି ବିଶ୍ରବାଙ୍କର ପୁତ୍ର ବିଭୀଷଣ। ଲଙ୍କପତି ରାବଣଙ୍କର ସାନ ଭାଇ ବିଭୀଷଣ ରାକ୍ଷସ କୁଳରେ ଜନ୍ମ ହୋଇ ମଧ୍ୟ ରାମ ଭକ୍ତ ଥିଲେ। ଲଙ୍କେଶ୍ୱର ଦେବୀ ସୀତାଙ୍କୁ ହରଣ କରି ନେବା ପରେ ବିଭୀଷଣ ସର୍ବଦା ତାଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କୁ ରାମଙ୍କର ଶରଣ ନେଇ ସୀତାଙ୍କୁ ସମ୍ମାନପୂର୍ବକ ଫେରାଇ ଦେବା ପାଇଁ ନିବେଦନ କରୁଥିଲେ। କିନ୍ତୁ ଏଥିରେ ଲଙ୍କେଶ୍ୱର କ୍ରୋଧିତ ହୋଇ ବିଭୀଷଣକୁ ନିଜ ରାଜ୍ୟରୁ ବହିଷ୍କାର କରିଥିଲେ, ଯାହାଫଳରେ କି ବିଭୀଷଣ ଲଙ୍କାର ନିର୍ଦ୍ଦୋଷ ପ୍ରଜା ଏବଂ ନିଜର ରାକ୍ଷସ କୁଳକୁ ରକ୍ଷା କରିବା ନିମନ୍ତେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଶରଣ ନେଇଥିଲେ ଏବଂ ତାଙ୍କୁ ଲଙ୍କାର ନିର୍ଦ୍ଦୋଷ ପ୍ରଜାମାନଙ୍କୁ ହତ୍ୟା ନ କରିବା ପାଇଁ ପ୍ରାର୍ଥନା କରିଥିଲେ। ପୂର୍ବରୁ ରାମଚନ୍ଦ୍ର ହନୁମାନଙ୍କଠାରୁ ବିଭୀଷଣଙ୍କର ରାମଭକ୍ତି ସହ ପରିଚିତ ଥିଲେ, ଯାହାଫଳରେ କି ଭଗବାନ ଶ୍ରୀରାମଚନ୍ଦ୍ର ବିଭୀଷଣଙ୍କର ଦେଶଭକ୍ତ ଏବଂ ରାମଭକ୍ତିକୁ ଦେଖି ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ଅମର ହେବାର ବରଦାନ ପ୍ରଦାନ କରିଥିଲେ। ସେବେଠାରୁ ବିଭୀଷଣ ଚିରଞ୍ଜୀବୀ ଅଟନ୍ତି। କୃପାଚାର୍ଯ୍ୟ। କୌରବ ଏବଂ ପାଣ୍ଡବମାନଙ୍କର କୁଳଗୁରୁ କୃପାଚାର୍ଯ୍ୟ ଅନେକ ଯୁଦ୍ଧବିଦ୍ୟା ଏବଂ ରାଜନୀତିରେ ନିପୁଣ ଅଟନ୍ତି। ନିଜର ବିଦ୍ୟା ଏବଂ ତପ ବଳରେ ଅମରତ୍ୱ ପ୍ରାପ୍ତ କରିଥିଲେ ଏବଂ ସର୍ବଦା ଚିରଞ୍ଜୀବୀ ହୋଇଥିଲେ। ପରଶୁରାମ। ଋଷି ଯମଦଗ୍ନି ଏବଂ ରେଣୁକାଙ୍କର ପଞ୍ଚମ ପୁତ୍ର ପରଶୁରାମ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଅଟନ୍ତି। ଋଷି ଯମଦଗ୍ନି ଏବଂ ରେଣୁକା ତାଙ୍କର ପଞ୍ଚମ ପୁତ୍ରଙ୍କର ନାମ ରଖିଥିଲେ ରାମ। ରାମ ସର୍ବଦା ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଥିଲେ। ରାମଙ୍କର ଘୋର ତପସ୍ୟାରେ ଭଗବାନ ଶଙ୍କର ପ୍ରସନ୍ନ ହୋଇ ତାଙ୍କୁ ନିଜର ଅସ୍ତ୍ର ପରଶୁ ଅର୍ଥାତ୍ ଫାର୍ସା ପ୍ରଦାନ କରିଥିଲେ। ରାମ ଭଗବାନ ଶଙ୍କରଙ୍କର ପରଶୁ ଧାରଣ କରିବା ହେତୁ ତାଙ୍କର ନାମ ହୋଇଥିଲା ପରଶୁରାମ। ପରଶୁରାମ ଅତ୍ୟନ୍ତ ଧାର୍ମିକ ଏବଂ ପିତାମାତାଙ୍କର ଭକ୍ତ ମଧ୍ୟ ଥିଲେ। ଦିନେ ପରଶୁରାମ ତାଙ୍କ ଆଶ୍ରମରେ ନଥିବା ସମୟରେ ତାଙ୍କର ଚାରି ଭାଇମାନେ ଜଙ୍ଗଲକୁ ଫଳ ଆହାର ନିମନ୍ତେ ଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କର ମାତା ରେଣୁକା ସ୍ନାନ ନିମନ୍ତେ ନଦୀକୁ ଯାଇଥିଲେ। ସ୍ନାନ କରି ଫେରିବା ସମୟରେ ରେଣୁକାଙ୍କର ନଜର ରାଜା ଚିତ୍ରରଥ ସ୍ନାନ କରୁଥିବା ସମୟରେ ତାଙ୍କ ଉପରେ ପଡ଼ିଥିଲା। ରାଜା ଚିତ୍ରରଥଙ୍କୁ ଦେଖି ରେଣୁକାଙ୍କର ମନ ବିଚଳିତ ହୋଇଯାଇଥିଲା। ତତ୍ପଶ୍ଚାତ ରେଣୁକା ଆଶ୍ରମ ଫେରି ଆସିଥିଲେ ଏବଂ ରେଣୁକାଙ୍କୁ ଦେଖି ଋଷି ଯମଦଗ୍ନି ତାଙ୍କ ମନର କଥା ବୁଝିପାରିଥିଲେ। ଠିକ୍ ସେହି ସମୟରେ ତାଙ୍କର ଚାରି ପୁତ୍ର ଜଙ୍ଗଲରୁ ଫେରି ଆସିଥିଲେ, ଯାହାଫଳରେ କି ଋଷି ଯମଦଗ୍ନି ତାଙ୍କର ଚାରି ପୁତ୍ରଙ୍କୁ ଜଣ ଜଣ କରି ଆଦେଶ ଦେଇଥିଲେ କି ତାଙ୍କ ମାତା ରେଣୁକାଙ୍କର ମସ୍ତକ କାଟି ଦିଆଯାଉ। କିନ୍ତୁ ତାଙ୍କର କୌଣସି ବି ପୁତ୍ର ତାଙ୍କ ମାତାଙ୍କ ମସ୍ତକ କାଟି ପାରିନଥିଲେ, ଯାହାଫଳରେ କି ଋଷି ଯମଦଗ୍ନି ତାଙ୍କ ଚାରି ପୁତ୍ରଙ୍କୁ ଅଭିଶାପ ଦେଇଥିଲେ ଏବଂ ସେମାନେ ତାଙ୍କର ବିଚାର ଶକ୍ତି ହରାଇ ବସିଥିଲେ। ଠିକ୍ ସେହି ସମୟରେ ପରଶୁରାମ ଆସି ଆଶ୍ରମରେ ପହଞ୍ଚିଥିଲେ। ଋଷି ଯମଦଗ୍ନି ରେଣୁକାଙ୍କର ମସ୍ତକ କାଟିବା ପାଇଁ ପରଶୁରାମକୁ ଆଦେଶ ଦେଇଥିଲେ। ପିତାଙ୍କ ଆଜ୍ଞା ପାଳନ କରି ପରଶୁରାମ ତାଙ୍କ ମାତା ରେଣୁକାଙ୍କର ମସ୍ତକ କାଟି ଦେଇଥିଲେ। ଏଥିରେ ଋଷି ଯମଦଗ୍ନି ପ୍ରସନ୍ନ ହୋଇ ପରଶୁରାମକୁ ବର ମାଗିବା ପାଇଁ କହିଥିଲେ। ବର ସ୍ୱରୂପ ପରଶୁରାମ ତାଙ୍କ ମାତାଙ୍କୁ ଜୀବିତ କରିବା ଏବଂ ଚାରି ଭାଇଙ୍କୁ ସମ୍ପୂର୍ଣ୍ଣ ରୂପେ ବିଚାର ଶକ୍ତି ଫେରାଇ ଆଣିବାର ବର ମାଗିଥିଲେ। ଏହାପରେ ଋଷି ଯମଦଗ୍ନି ତାଙ୍କର ଏହି ଅଭିଳାଷ ପୂର୍ଣ୍ଣ କରିବା ସହ ତାଙ୍କୁ ଅମର ହେବାର ବରଦାନ ମଧ୍ୟ ପ୍ରଦାନ କରିଥିଲେ, ଯାହାଫଳରେ କି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ ଚିରଞ୍ଜୀବୀ ହୋଇଥିଲେ। ଋଷି ମାର୍କଣ୍ଡେୟ। ଋଷି ମାର୍କଣ୍ଡେୟ ଅଳ୍ପାୟୁରେ ଜନ୍ମ ହୋଇଥିଲେ। ତାଙ୍କର ଆୟୁ ବହୁତ କମ୍ ଥିଲା, ମାତ୍ର ସେ ଭଗବାନ ଶଙ୍କରଙ୍କୁ ଭକ୍ତି କରୁଥିଲେ। ସଦାସର୍ବଦା ଭଗବାନ ଶଙ୍କରଙ୍କୁ ତପସ୍ୟା କରୁଥିଲେ। ତାଙ୍କର ଆୟୁ ପୂର୍ଣ୍ଣ ହେବା ପରେ ଯମରାଜ ତାଙ୍କ ପ୍ରାଣ ହରଣ କରିବା ନିମନ୍ତେ ଆସିଥିଲେ, ମାତ୍ର ଭଗବାନ ଶଙ୍କରଙ୍କର ପରମ ଭକ୍ତି ହେତୁ ଯମରାଜ ସେଠାରୁ ଖାଲି ହାତରେ ଫେରି ଯାଇଥିଲେ। ଭଗବାନ ଶଙ୍କର ଋଷି ମାର୍କଣ୍ଡେୟଙ୍କର ପରମ ଭକ୍ତି ଦେଖି ତାଙ୍କୁ ଚିରଞ୍ଜୀବୀ ହେବାର ବରଦାନ ପ୍ରଦାନ କରିଥିଲେ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ ଏବଂ କୃପାଚାର୍ଯ୍ୟ ପରଶୁରାମଙ୍କ ସହ ଋଷି ମାର୍କଣ୍ଡେୟ ମଧ୍ୟ ଚିରଞ୍ଜୀବୀ ଅଟନ୍ତି। ଏମାନେ ନିଜର କର୍ମ ଏବଂ ବିଚାର ଶକ୍ତି ହେତୁ ଚିରଞ୍ଜୀବୀ ହୋଇଛନ୍ତି। କେହି ଅଭିଶାପ ଯୋଗୁଁ ଚିରଞ୍ଜୀବୀ ତ କେହି ଆଶୀର୍ବାଦ ଯୋଗୁଁ ଏବଂ ଆଉ କେହି ନିଜର ସତ୍କର୍ମ ଯୋଗୁଁ ଚିରଞ୍ଜୀବୀ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ନୂତନ ମାଇଥୋଲୋଜିକାଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।